ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଛଅଟି ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ କରାଯାଇଛି ସେହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର ନୂଆପଡ଼ା କଳାହାଣ୍ଡି କନ୍ଧମାଳ କେନ୍ଦୁଝର ଏବଂ ମୟୂରଭଞ୍ଜ ଆସନ୍ତାକାଲି ରାୟଗଡ଼ା ଗଜପତି ଗଞ୍ଜାମ କନ୍ଧମାଳ ବାଲେଶ୍ୱର ଭଦ୍ରକ ଯାଜପୁର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି ଗତକାଲି ବୌଦ୍ଧ ସର୍ବାଧିକ ତାପମାତ୍ରା 41.0 ଏବଂ ଭୁବନେଶ୍ୱରରେ 40.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି ସେହିଭଳି ଫୁଲବାଣୀରେ ସର୍ବନିମ୍ନ 16.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି ରାଜ୍ୟରେ ମୁଖ୍ୟତଃ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଣିପାଗ ଶୁଖିଲା ରହିବା ସହ 2-3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ସକାଳର ସ୍ଥିତି ରହିଛି ଆମର ସାଉଥ୍ ଇଷ୍ଟ ଏମ୍ପିରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଯାହା ଉପରେ ବେଶ୍ କରି ଆମର ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଏବଂ 2 ଦିନ ପାଇଁ ଯେଉଁ ଆଉଟଲୁକ୍ ଜାରି କରାଯାଇଛି ଆଜି ଏବଂ କାଲି ପାଇଁ 2 ଦିନ ପାଇଁ ଆଜି 6ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିଲା ବେଳେ ବାକି ଜିଲ୍ଲାମାନେ ପାଗ ଶୁଖିଲା ରହିବ ଏବଂ ଆସନ୍ତାକାଲି 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିଲାବେଳେ ବାକି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ସେହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର ନୂଆପଡ଼ା କଳାହାଣ୍ଡି କନ୍ଧମାଳ କେଉଁଝର ଏବଂ ମୟୂରଭଞ୍ଜ ଆସନ୍ତାକାଲି ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ସେହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା ଗଜପତି ଗଞ୍ଜାମ କନ୍ଧମାଳ ମୟୂରଭଞ୍ଜ ବାଲେଶ୍ୱର ଏବଂ ଭଦ୍ରକ ଏବଂ ଯାଜପୁର ଏହାକୁ ଛାଡ଼ିଦେଲେ ବାକି ଯେଉଁ ଆମର ରହିଲା ତାପରେ 25-26 ଏବଂ 27-3 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ତାପରେ କୌଣସି ଆମର ୱାର୍ଣ୍ଣିଂର କୌଣସି ସୂଚନା ନାହିଁ ଏବଂ ଆଜି ଯେଉଁ ଯେଉଁ ବିଗତ ଆମର 24 ଘଣ୍ଟା ଭିତରେ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର୍ ରେକର୍ଡ କରାଯାଇଛି ବୌଦ୍ଧ ଜିଲ୍ଲା ଆମର ବୌଦ୍ଧ ସବୁଠାରୁ ଅଧିକା ଟେମ୍ପରେଚର୍ ରେକର୍ଡ କରିଛି ତାହା ହେଲା 41.0 ଏବଂ ତା ତଳକୁ ରହିଛି ଭୁବନେଶ୍ୱର 40.2 ଡିଗ୍ରୀ ସେଲସିୟସ୍ ଏବଂ ତା ତଳକୁ ରହିଛି ସମ୍ବଲପୁର 39.8 ଡିଗ୍ରୀ ସେଲସିୟସ୍